ଗୋଟିଏ ବାଘ ଥିଲା। ସେ ବହୁତ ଧନୀ ଥିଲା। ତା ପାଖରେ ଟଙ୍କା ପଇସା ସୁନା ଗହଣା ଏମିତି ବହୁତ ସାରା ଅଳଙ୍କାର ଥିଲା। ହେଲେ ସେ ବାଘ ତାର ଟଙ୍କା ପଇସା ସୁନା ଗହଣାକୁ ନେଇ କେବେ ବି ଗର୍ବ କରୁନଥିଲା। ସେ ନିଜକୁ ସାଧାରଣ ପଶୁ ବୋଲି ଭାବୁଥିଲା। ଦିନକର ଘଟଣା। ଥରେ ବାଘ ମନେ ମନେ ଭାବିଲା, ମୁଁ ଏ ଟଙ୍କା ପଇସା ଧନ ରତ୍ନକୁ ନେଇ କରିବି କ'ଣ? ମୁଁ ଏ ସଂସାରକୁ ଆସିଛି ମାନେ ଦିନେ ନା ଦିନେ ତ ମରିବି। ଏ ଟଙ୍କା ପଇସା ସୁନା ଗହଣା ଓ ଧନ ରତ୍ନ ଏ ମୋର କେଉଁ କାମରେ ଆସିବ? ଯାଉଛି ମୁଁ ଗୋଟେ କାମ କରିବି। ଜଙ୍ଗଲକୁ ଯାଇ ଜଙ୍ଗଲରେ ଗୋଟିଏ ଆଶ୍ରମ ଖୋଲିବି। ସେ ଆଶ୍ରମରେ ସମସ୍ତ ପଶୁ ପକ୍ଷୀମାନଙ୍କୁ ଭାଗବତ ଶୁଣେଇବି। ତାପରେ ବାଘ ଜଙ୍ଗଲରେ ଗୋଟିଏ ଆଶ୍ରମ ଖୋଲିଲା ଓ ସେ ଜଙ୍ଗଲରେ ଥିବା ସମସ୍ତ ପଶୁ ପକ୍ଷୀମାନଙ୍କୁ ଭାଗବତ ଶୁଣେଇଲା। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। ରାମ ଗୋବିନ୍ଦ ଏକ ମେଳେ, ନନ୍ଦର ନିକଟେ ମିଳିଲେ। କର ଆଞ୍ଜଳି ଦେଇ ଶିରେ, ନିମନ୍ତେ ଯଶୋଦା ପୟରେ। ନନ୍ଦର ଚରଣେ ପ୍ରଣାମୀ, ଅଶେଷ ଜନ୍ତୁ ଅନ୍ତର୍ଯ୍ୟାମୀ। ଏମିତି ଏକା ଏକା ସେ ଆଶ୍ରମରେ ଭାଗବତ ପଢ଼ିବାକୁ ଲାଗିଲା। ବାଘର ଭାଗବତ ଜଙ୍ଗଲରେ ଥିବା ସମସ୍ତ ପଶୁ ପକ୍ଷୀମାନଙ୍କ କାନରେ ବାଜିଲା। ବାଘର ଭାଗବତ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତାପରେ ଧୀରେ ଧୀରେ ସମସ୍ତେ ବାଘର ଭାଗବତକୁ ଶୁଣିବାକୁ ଆଶ୍ରମକୁ ଆସିଲେ। ସେମାନଙ୍କ ଭିତରୁ ଗୋଟିଏ ଠେକୁଆ କହିଲା, ବାଘ ଭାଇନା, ଆପଣ ଏ ଜଙ୍ଗଲକୁ ଆସି ଏ ଜଙ୍ଗଲରେ ଗୋଟିଏ ଆଶ୍ରମ ଖୋଲି ଆଶ୍ରମରେ ଭାଗବତ ପଢ଼ିବାର କାରଣ ଆମେ ଟିକେ ଜାଣିବାକୁ ଚାହୁଁଛୁ। ତାପରେ ବାଘ ସମସ୍ତଙ୍କୁ ତା ବିଷୟରେ ଜଣାଇଲା। ବାଘର ମୁହଁରୁ ସବୁ କଥା ଶୁଣି ସାରିବା ପରେ ଠେକୁଆ କହିଲା, ଆପଣଙ୍କ କଥା ଆମକୁ ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ଆପଣଙ୍କୁ ଏ ଜଙ୍ଗଲର ରାଜା କରିବୁ ବୋଲି ଭାବିଛୁ। କ'ଣ ଆମ କଥାରେ ଆପଣ ରାଜି ଅଛନ୍ତି? ଠେକୁଆର ମୁହଁରୁ ଏଭଳି କଥା ଶୁଣି ବାଘ କହିଲା, ନା ନା ନା, ମୁଁ ଏ ଜଙ୍ଗଲର ରାଜା ହୋଇପାରିବି ନାହିଁ। ମୁଁ ରାଜା ହେଲେ ଏ ଭାଗବତ କିଏ ପଢ଼ିବ? ମୁଁ ଯଦି ଏ ଜଙ୍ଗଲର ରାଜା ହୋଇଥାନ୍ତି, ତାହେଲେ ମୁଁ ମୋ ଧନ ସମ୍ପତ୍ତି ସେଠି ଛାଡ଼ି ଆସିନଥାନ୍ତି। ମୁଁ ମୋ ଧନ ସମ୍ପତ୍ତିକୁ ସାଙ୍ଗରେ ଧରି ଏଠାକୁ ଆସିଥାନ୍ତି। ବୁଝିଲ? ମୋର ରାଜା ହବାର କୌଣସି ଆବଶ୍ୟକ ନାହିଁ। ଆପଣମାନେ ଯଦି ସବୁଦିନ ଆସି ମୋ ପାଖରୁ ଏମିତି ଭାଗବତ ଶୁଣିବେ, ତାହେଲେ ଆପଣମାନଙ୍କ ଭିତରୁ କେହି ବି ଜଣେ ରାଜା ହୋଇପାରିବେ। ଏମିତି କିଛି ଦିନ ବିତିଗଲା। ଥରେ ଗୋଟିଏ ମୂଷା ଜଙ୍ଗଲରେ ବୁଲୁଥିଲା। ଏମିତି ଜଙ୍ଗଲରେ ବୁଲୁ ବୁଲୁ ବାଟରେ ଗୋଟିଏ କୁକୁରର ହାବୁଡ଼ରେ ପଡ଼ିଲା। ମୂଷାକୁ ଦେଖି କୁକୁର କହିଲା, ଆଜି ତତେ ଟୋଟାଲ ବି ଛାଡ଼ିବିନି ରେ ମୂଷା। ଆଜି ତତେ ପୁରା ମାରିକି ଚଟଣି କରିବି। ଯାହା ହେଉ, ବହୁତ ଦିନ ପରେ ଗୋଟିଏ ମୂଷା ଖାଇବାକୁ ମିଳିବ।
ଆଜି ଏ ମୂଷାକୁ ମାରି ଖାଇବି। କୁକୁରର ମୁହଁରୁ ଏଭଳି କଥା ଶୁଣି ମୂଷା ବହୁତ ଡରିଗଲା। ଡରିଯାଇ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କଲା। ଠିକ୍ ସେତିକି ସମୟ ବେଳେ ବାଘ ଆସି ସେମାନଙ୍କ ପାଖରେ ପହଞ୍ଚିଗଲା। ବାଘକୁ ଦେଖି ମୂଷା କହିଲା, ଦେଖୁଛ ବାଘ ଭାଇନା, ଏ କୁକୁର ମତେ ଖାଇବ ବୋଲି ବାଟ ଜଗି ବସିଛି। ଯାହା ହେଉ ତମେ ଠିକ୍ ଟାଇମରେ ଆସି ମୋ ପାଖରେ ପହଞ୍ଚିଗଲ। ମତେ ଏ କୁକୁର କବଳରୁ ଜଲ୍ଦି ବଞ୍ଚାଅ। ମୂଷାର କଥା ଶୁଣି ବାଘ କହିଲା, ମୁଁ ତୁମ ଦୁଇ ଜଣଙ୍କୁ କାହାକୁ ବି ଛାଡ଼ିବିନି। ଚାଲ ମୋ ସହିତ। ତୁମେ ଦୁଇ ଜଣ ମୋ ଆଶ୍ରମରେ ରହିବ ଓ ମୋ ଭାଗବତ ଶୁଣିବ। ତମେ ଆଜିଠୁ ସେଇଠି ହିଁ ରହିବ, ବୁଝିଲ? ଏହା କହି ବାଘ ସେ ଦୁଇ ଜଣଙ୍କୁ ତା ଆଶ୍ରମକୁ ନେଇଗଲା। ତାପରେ ସେ ଦୁଇ ଜଣଙ୍କୁ ତା ଭାଗବତ ଶୁଣାଇଲା। କୁକୁର କହିଲା, ହେ ସାଲା, କୋଉଠି ଆସି ଫସିଗଲି ରେ। ଇଏ ଭାଗବତ କଣ ଆମ ମୁଣ୍ଡରେ ପଶିବ? ଆମେ ତ ହେଉଛୁ କୁକୁର ଦଳ। ଆମକୁ ସେ ମୋବାଇଲ, ସୋସିଆଲ ମିଡିଆ ଓ ଫେସବୁକ୍ ଏମିତି ଜିନିଷ ଆମ ମୁଣ୍ଡରେ ପଶିବ। ଇଏ ଭାଗବତ ଜମା ପଶିବନି। ନା ନା। ମୂଷା କହିଲା, କୋଉଠି ଆସି ଫସିଗଲି। ଇଏ କୁକୁର ମତେ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ଏଠି ଆସି ଫସିଲି। ଏ ଭାଗବତ ପଢୁଛନ୍ତି। ମତେ ଭାରି ବୋର ଲାଗୁଛି। ମତେ ଜମା ଭଲ ଲାଗୁନି। ଘରେ ଥିଲେ ଏଇଖିଣା ପୁରା ଖଟ ଉପରେ ଗଡି ଗଡି ମୋବାଇଲ ଚଲେଇଥାନ୍ତି। କୋଉଠି ଆସି ଫସିଗଲି। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଆଜିକା ଜେନେରେସନ ପିଲାମାନେ ମୋବାଇଲ ଓ ସୋସିଆଲ ମିଡିଆଠୁ ଦୂରେଇ ରହିବା ଭଲ ୟା ଖରାପ? ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଟିପି ଅଲରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ରହୁଛି। ଧନ୍ୟବାଦ।